ଥମୁନି ଦୁର୍ଦ୍ଦଶା। ପୁରୀ କଣାସ ବ୍ଲକର ଚାରି ପଞ୍ଚାୟତ ଲୋକେ ଏବେ ବି ପାଣି ଘେରରେ। ଇବ୍ ନଦୀରେ ବନ୍ୟା, ସୁନ୍ଦରଗଡ଼ର ହେମଗିରି ଓ ଲେପ୍ରିପଡ଼ା ବ୍ଲକ ପ୍ରଭାବିତ। ଖୋଲୁଛି ବୈତରଣୀ ଓ ଜଳକା, କେନ୍ଦୁଝର ବାଲେଶ୍ୱରରେ ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷା ଜାରି, ଚବିଶ ଘଣ୍ଟା ଯାଏ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ଯୋଗୁଁ ରାଉରକେଲା ଓ ଜଳେଶ୍ୱରରେ ସ୍ଥିତି ସଙ୍ଗୀନ। ବିଭିନ୍ନ ୱାର୍ଡରେ ଜଳବନ୍ଦୀ ଅବସ୍ଥା। ସେପଟେ ସାତଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ବନ୍ୟା ଜଳ। ବିବାଦୀୟ ପୋଷ୍ଟରକୁ ନେଇ ମୁହଁ ଖୋଲିଲେ ପପୁ, କହିଲେ ପୋଷ୍ଟର ଫ୍ୟାନ୍ ମେଡ୍, ସତ ନ ଜାଣି ମତ ଦିଅନ୍ତୁନି। ଭୁବନେଶ୍ୱର ଡିସିପି କହିଲେ ତଦନ୍ତ ପରିସରକୁ ଆସିବେ ପ୍ରଡକ୍ସନ ହାଉସ୍। ବର୍ଷା ସତ୍ତ୍ୱେ ଜମିଲା ବଡ଼ଦାଣ୍ଡ ମହୋତ୍ସବ, ପରିବେଷଣ ହେଲା ସଂକୀର୍ତ୍ତନ, ଯୋଗ, ଓଡ଼ିଶୀ ନୃତ୍ୟ, ମନଭରି ବେଶ ଉପଭୋଗ କଲେ ପର୍ଯ୍ୟଟକ ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା, ବିରୋଧୀ କହିଲେ ତଳିଆ ନୁହେଁ, ବଡ଼ବଡ଼ିଆଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଶାସକ ଦଳର ଜବାବ, 5T ଫ୍ୟାକ୍ଟର, ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ବ୍ରହ୍ମପୁରରେ ରେରା ଆଇନର ଖୋଲାଖୋଲି ଉଲ୍ଲଂଘନ, ଆଇନ ଲାଗୁ ହେବାର 3 ବର୍ଷ ପରେ ବି ଫଳ ଶୂନ, କ୍ଷତି ସହୁଛନ୍ତି ଗରିବ ଜମି ମାଲିକ, ମାଲାମାଲ ହେଉଛନ୍ତି ସରକାରୀ କର୍ମଚାରୀ ଓ ଦଲାଲ, ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଦାବି। ଏବଂ ଉପକୂଳ ଅବକ୍ଷୟ ରୋକିବା ପାଇଁ ଆଇସିଜେଡ୍ ଏମ୍ପିର ନୂଆ ପ୍ଲାନ, ପୁରୀ ମଙ୍ଗଳା ମୁହାଣରେ ତିଆରି ହେବ 2 ଟ୍ରେନିଂ ଜେଟି, ପୁଡୁଚେରୀ ଢାଞ୍ଚାରେ ହେବ ନିର୍ମାଣ, ଯୋଜନାକୁ ନେଇ ଓଡ଼ିଶା ପରିବେଶ ସମିତିର ସନ୍ଦେହ।